ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ତ ଆଜିର ରେସିପିଟି ହେଉଛି ଗୋଟେ ହାଲୁଆର ରେସିପି। ତ ଆପଣମାନେ ଭାବୁଥିବେ ମୁଁ ସୁଜିରେ ହାଲୁଆ କରିଛି, ବଟ୍ ନା, ମୁଁ ଏଇଟା ମୁଗରେ କରିଛି। ତ ଚାଲନ୍ତୁ, ଆମେ ପ୍ରଥମେ ଦେଖିବା ଏଇ ରେସିପିଟି ମୁଁ କେମିତି ଷ୍ଟାର୍ଟ କରୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମୁଗ ନେଇଯାଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଣ୍ଡ ସେଥିରେ ଆମ ମୁଗ ସବୁ ଢାଳି ଦେଇଛି। ମୁଗ ସବୁ ଢାଳି ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପାଣି ଢାଳି ଦେଇଛି। ଆଣ୍ଡ ଆମର ମୁଗକୁ ଆମେ ଭଲ ଭାବରେ ଧୋଇ ନେବା। ଆଣ୍ଡ ମୁଗ ଦେଖନ୍ତୁ, ଆମର ଭଲସେ ୱାଶ୍ ହେଇଯାଇଛି। ଆଣ୍ଡ ତାକୁ ଆମେ ଗୋଟେ ଛଣାରେ ଭଲ ଭାବରେ ଛାଣିଦେବା, ଯେମିତିକି ମୁଗରେ ଆମର ପାଣି ନ ରହିବ। ଏଠି ଆପଣମାନେ ଦେଖିପାରୁଥିବେ, ଛଣାରେ ମୁଁ ମୁଗକୁ 5ରୁ 10 ମିନିଟ୍ ରଖିଦେଇଥିଲି, ଯେମିତିକି ସବୁ ପାଣି ଆମର ବାହାରିଯିବ। ଆଣ୍ଡ ଏଠି ଆମର ମୁଗରୁ ଭଲ ଭାବରେ ପାଣି ସବୁ ବାହାରି ଯାଇଛି। ଆଣ୍ଡ ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଆଣ୍ଡ ସେଥିରେ ଆମର ମୁଗକୁ ପକାଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଗ ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଭଜା ମୁଗକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆଣ୍ଡ ତାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଗ ଆମର ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ହାଲୁଆକୁ ଆମ ମିଠା କରିବା ପାଇଁ ମୁଁ ଏଠି ଚିନି ଶିରାର ପାଣି କରି ନେଉଛି। ପ୍ରଥମେ ଦେଖିପାରିବେ, ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଆଣ୍ଡ ସେଥିରେ ମୁଁ ଅଧ କପ୍ ଚିନି ପକାଇ ଦେଇଛି। ଚିନି ପକାଇ ସାରିବା ପରେ ଚିନିକୁ ଆମେ ମେଲ୍ଟ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଭଲସେ ଆମର ଚିନି ଶିରା ହେଇଯାଇଛି। ଆଣ୍ଡ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଆମର ମୁଗ ଯେହେତୁ ଭଲ ଭାବରେ ଥଣ୍ଡା ହେଇଯାଇଛି, ଆମେ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯିବା। ଆଣ୍ଡ ଆମର ମୁଗ ସବୁ ସେଥିରେ ପକାଇଦେବା। ମୁଗ ସବୁ ଗ୍ରାଇଣ୍ଡର ଗ୍ଲାସ୍ରେ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପ୍ଲେନ୍ କରିକି ମୁଗକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଆଣ୍ଡ ଏଠି ଆମର ମୁଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଣ୍ଡ ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଆଣ୍ଡ ସେଥିରେ ମୁଁ 2ରୁ 3 ଚାମଚ ଘିଅ ଆଡ଼୍ କରିଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଘିଅ ଆମର ଭଲ ଭାବରେ ଗରମ ହେଇଯାଇଛି। ଆଣ୍ଡ ସେଥିରେ ମୁଁ ଗୋଟେ ଚାମଚ ବେସନ ପକାଇ ଦେଇଛି। ଆଣ୍ଡ ତାପରେ ଗୋଟେ ଚାମଚ ସୁଜି ପକାଇ ଦେଇଛି। ଏହାଦ୍ୱାରା ଆମର ହାଲୁଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ସୁଜି ଆଉ ବେସନ ପକାଇ ସାରିବା ପରେ ତାକୁ ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଣ୍ଡ ତାପରେ ମୁଁ ଏଠି କରିକି ରଖିଥିବା ମୁଗ ଡାଲିର ପାଉଡ଼ରକୁ ଆମେ ସେଥିରେ ପକାଇଦେବା। ଆଣ୍ଡ ତାପରେ ଦେଖନ୍ତୁ, ପକାଇ ସାରିବା ପରେ ମୁଗ ଡାଲିକୁ ଘିଅରେ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ, ମୁଗ ଡାଲି ଆମର ଭଲ ଭାବରେ ଭାଜି ହେଇ ଆସିଛି। ତାପରେ ଦେଖନ୍ତୁ, ମୁଁ ସେଥିରେ କରିକି ରଖିଥିବା ଚିନିର ଶିରାକୁ ସବୁ ଆସ୍ତେ ଆସ୍ତେ କରି ଢାଳି ନେବି। ଚିନି ଶିରା ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା। ଏମିତି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଚଲାଇବା ଦ୍ୱାରା ମୁଗ ଡାଲି ଆମର ଭଲ ଭାବରେ ଚିନି ଶିରାରେ ମିଶିଯିବ। ଆଣ୍ଡ ମୁଗ ଡାଲି ଆମର ଭଲ ଭାବରେ ସିଝିଯିବ, ଯାହାଦ୍ୱାରା କି ଆମର ହାଲୁଆ ଟେଷ୍ଟ ବହୁତ ଭଲ ଲାଗିବ। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୁଜୁରାତିର ଗୁଣ୍ଡ କିଛି ପକାଇ ଦେଇଛି, ଯାହାଦ୍ୱାରା ହାଲୁଆର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଣ୍ଡ ବାସ୍ନା ବି ବହୁତ ଭଲ ଆସିଥାଏ। ତ ଗୁଜୁରାତି ଗୁଣ୍ଡ ପକାଇ ସାରିବା ପରେ ଆମେ ତାକୁ ହାଲୁଆରେ ଭଲ ଭାବରେ ଏମିତି ମିଶାଇ ଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ହାଲୁଆ ଆମର କେତେ ବଢ଼ିଆ ଭାବରେ ତିଆରି ହେଇଗଲାଣି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ରଖିଥିବା ଆଲମଣ୍ଡ ଗୁଡ଼ିକ ସବୁ ହାଲୁଆରେ ପକାଇ ଦେଇଛି। ଆଣ୍ଡ ତାକୁ ଆମେ ଭଲ ଭାବରେ ହାଲୁଆରେ ମିଶାଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ ହାଲୁଆ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ତ ଚାଲନ୍ତୁ, ଆମେ ଆକୁ ପ୍ରଥମେ ସର୍ଭ କରି ନେବା। ସର୍ଭ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆଣ୍ଡ ସେଥିରେ ଆମର ଗରମା ଗରମ ମୁଗ ଡାଲିର ହାଲୁଆକୁ ମୁଁ ଏଠି ସର୍ଭ କରି ନେଉଛି। ଆଣ୍ଡ ତାପରେ ଦେଖନ୍ତୁ, ଆଉ ଟିକେ ସୁନ୍ଦର ଦେଖାହେବା ପାଇଁ ମୁଁ କିଛି କାଟିକି ରଖିଥିବା ଆଲମଣ୍ଡ ଗୁଡ଼ିକୁ ପକାଇ ଦେଉଛି। ଆଣ୍ଡ ଆଜିର ଏଇ ମୁଗ ଡାଲିର ହାଲୁଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଣ୍ଡ ଘରେ ଏଇ ରେସିପି ଟ୍ରାଏ କରିବାକୁ ଜମାରେ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି ଏତିକି। ବାଏ।